ମାନେ 32 ବର୍ଷକୁ ହାତ ଗୋଡ ଭଙ୍ଗା ସବୁ ହେଇଛି, ସିଏ କୁଆଡେ ଗାଧେଇଗଲା, ଇଏ କହୁଛି ମୁଁ 3 ବର୍ଷରେ ଆସିବି, ୟୁଟ୍ୟୁବରେ ବୁଲିବି, ସେତିକି ନେଇକି ମୁଁ ପଳେଇବି, ଏଇଟା କେମିତି ହବ? ତେଣୁକରି ୟୁଟ୍ୟୁବ ୟୁଟ୍ୟୁବ ଜାଗାରେ ହଁ ସିନେମା ହଲ୍ ଯୋଉ 70 mm ଜାଗାରେ ଏବେ ବାଳକ ବୁଝିବ, ଏବେ ବାଳକ ବୁଝିବ ଯେ 70 mm କ'ଣ। ହଁ ସୋ ଆଇ ଏମ୍ ହାପି ଯେ ଯେଉଁମାନେ ବି ଆର୍ଟିଷ୍ଟ ଅଛନ୍ତି ସମସ୍ତେ ଏଭ୍ରିବଡି ସୁଡ୍ ଅଣ୍ଡରଷ୍ଟାଣ୍ଡ ଏ 70 mm ର ଯେଉଁ କୁହାଯାଏ ନା, ଏ 70 mm ର ମହତ୍ଵ କ'ଣ। ଯେତେବେଳେ ଗୋଟେ 70 mm ରେ ଗୋଟିଏ କ୍ୟାରେକ୍ଟର ତା ଉପରେ ଥିବ ଏବଂ ସେ ଗୋଟିଏ କ୍ୟାରେକ୍ଟର ସେ ଜାଗାରେ ପରଫର୍ମ କରୁଥିବ, ମୁଁ କହୁଛି ମୋର ରୁମ ଠିଆ ହେଇଯାଉଛି, ଗୋଟିଏ କ୍ୟାରେକ୍ଟର ସେ ଜାଗାରେ ଥିବ ଏବଂ ଅଡ଼ିଏନ୍ସ ତୁମ ସାଙ୍ଗରେ ଥିବେ, ତୁମେ ଭାବ ସେ ଜାଗାର ଫିଲିଙ୍ଗସ୍ କ'ଣ ଅଛି। ତମେ 100 TV ରେ କର, ଯେଉଁଠି କର, ମୁଁ ଡିଜନର କରୁନି, କିନ୍ତୁ ତାର ଛାର ଅନ୍ୟ କୌଣସି ଜାଗାରେ ନାହିଁ। ଏଇଟା ସମସ୍ତେ ଯେଉଁମାନେ ବି କଳାକାର ପ୍ରଯୋଜକ ବା ନିର୍ଦ୍ଦେଶକ ଅଛନ୍ତି, ଏଭ୍ରିବଡି ବି ଲାଗି ହେବ। ଆଉ ବାକି ରହିଲା ବିଶେଷ କ'ଣ କହିବେ, ତେଣୁକରି ଏ ପ୍ରକ୍ରିୟା ଆଗକୁ ଆଗକୁ ଏମିତି ଜାରି ରହିବ। ଆଣ୍ଡ ଆଇ ୱିଶ୍ ଅଲ୍ ଦ ବେଷ୍ଟ ଟୁ ପ୍ରୀତମ ଟୁ ଅଶୋକ ସାଙ୍ଗରେ ତ ଆରେ ହଁ ତେଣୁ ସାର୍ ସାର୍ ଏ ପବ୍ଲିସିଟି କଥା ଯଦି ହେଉଛନ୍ତି, ସିଦ୍ଧାନ୍ତ ମହାପାତ୍ର ମୁକର ଟିକେ ଡେଲିଭରି ବଏ ସେଦିନ ବଡ଼ ବାହାରିବ ଡେଲିଭରି କହିଦେବି। ଓକେ ଆମେ ଦୁଇ ଜଣ ସେଇ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି ଯେ ଇନଭେଷ୍ଟମେଣ୍ଟ କିଛି ନାହିଁ, ବାଏ ୱାନ୍ ଗେଟ୍ ୱାନ୍ ଫ୍ରି କି ଓଲ୍ଟା ବାଏ ୱାନ୍ ଗେଟ୍ ୱାନ୍ ଫ୍ରି ସେଟା ଡେଲିଭରି ବଏ। ଆଚ୍ଛା ତମେ ସେମିତି ଯେଉଁ ଭାବରେ ତମେ ଆରମ୍ଭରୁ ଆରମ୍ଭ କର ଡେଲିଭରି ବଏ, ମୁଁ ଅଲଗା ଡେଲିଭରି ଆଡ଼କୁ ପଳେଇ ଯାଉଛି, ସବୁ ଇକ୍ୱେସନ୍ ବଦଳିଯିବ ଏ ଜାଗାରେ। ଇଏ ନିଜକୁ କିଏ ସ୍ତ୍ରୀ କହିଲାଣି, କିଏ ପୁରୁଷ କହିଲାଣି, ମୁଁ ବୁଝିପାରୁନି। ଆଇ ଗେଟିଂ ଇନ୍ ଟୁ ଦାଟ୍ ଡେଲିଭରି ସୋ ବିଲିଭ୍ ମି ଆଇ ଲଭ୍ ଆଇ ଆମ୍ ଷ୍ଟିଲ୍ ଲଭ୍ ମାନେ ଆଇ ଷ୍ଟିଲ୍ ଲଭ୍ ଭର୍ଜିନ୍ ଏକ୍ସଟ୍ରା ଆଇ ମିନ୍ ଆପଣଙ୍କୁ ଦେଖିକି ମୁଁ ଏକ୍ସଟ୍ରା ଭର୍ଜିନ୍ ହେବି, ମୁଁ ଆଡ଼େ ଆସିବି। ଓକେ ଏଇଟା ଆମ ପାଇଁ ସୋ ଠିକ୍ ଅଛି। ଯେମିତି ଆପଣମାନେ ବାପା ସୁପରମ୍ୟାନ୍ଙ୍କୁ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ବହୁତ ସ୍ନେହ ଦେଇଛନ୍ତି, ସେମିତି ମୋର ଏଇ ଯେଉଁ 2 ଜଣ ଡେଲିଭରି ବଏ ଅଛନ୍ତି, ନାଇଁ 2 ଜଣ ନାହିଁ, ଜଣେ ଡେଲିଭରି ବଏ ଅଛନ୍ତି, ଆଉ ଜଣେ LLB ଅଛନ୍ତି। ସୋ ବ୍ୟାଚୁରାଲ LLB ନଟ୍ ବଚନ LLB ଇଜ୍ ବ୍ୟାଚୁରାଲ LLB। ଓକେ ସୋ ତାଙ୍କୁ ବି ସେମିତି ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ରଖିବେ ଆଗକୁ ଯାଇକି। ଆଉ ଅଫକୋର୍ସ ଆଜି ମୁଁ ଯେଉଁ ମଞ୍ଚରେ ଠିଆ ହେଇଛି ତାକୁ ତ ସର୍ବୋପରି ସବୁଠୁ ଆଗରେ ମୁଁ ରଖିବି, ଦ୍ୟାଟ୍ ଇଜ୍ ଦ ଗୁଡ୍ କେତେ କଷ୍ଟରେ ଠିଆ ହବାକୁ ଚେଷ୍ଟା କରୁଛି ମୁଁ, 30-32 ବର୍ଷ ପରେ ବି ଠିଆ ହବାକୁ ଚେଷ୍ଟା କରୁଛି। ଭାଇ ମୋର କହୁଛି ତୁ ଯା ବସି ଯା ସେଇଠି, ମୁଁ ବି କିଛି କମ୍ ନୁହେଁ, ହାତୀ ବଞ୍ଚିଲେ ଲକ୍ଷେ ମରିଲେ ଲକ୍ଷେ ବସିଲେ ବି ଲକ୍ଷେ, ଚାଲ ନୋ ପ୍ରୋବ୍ଲେମ୍। ନାଇଁ ନାଇଁ ମଜା ଆପଣ ଜାଗା ଅଟେଇ ପାରିବେ। ଏନିୱେ ଅଳ୍ପ ସଂକ୍ଷିପ୍ତରେ କହିବାକୁ ଚାହୁଁଛି, ଗୁଡ୍ଡୁଙ୍କ ସହିତ ଗୁଡ୍ଡି ଅଛନ୍ତି କିନ୍ତୁ ସିଏ ଟିକେ ଆବସେଣ୍ଟ ଅଛନ୍ତି ଆଜି। ୱି ଆର୍ ମିସିଂ ଦ ନାୟିକା ଶିବାନୀ, ଶିବାନୀ ବିଶିଷ୍ଟ ଶ୍ରୀଦେବୀରେ ଅଶୋକ ବାବୁଙ୍କର ପ୍ରଥମ ବ୍ରେକ୍ ହେଲା ଚାଇଲ୍ଡ ଆର୍ଟିଷ୍ଟରୁ, ତ ଶିବାନୀ ଦୁର୍ଭାଗ୍ୟକୁ ନାହାନ୍ତି, ତାଙ୍କ ନାଁ ଗୁଡ୍ଡି ପିକ୍ଚରରେ ଦୁର୍ଭାଗ୍ୟକୁ ନାହାନ୍ତି ଦୁର୍ଭାଗ୍ୟକୁ ନାହାନ୍ତି କହିଲେ ଏବେ ବହୁତ କଷ୍ଟରେ ଆମେ ଗୋଟେ ଜାଗାରେ ବାହାରିଛୁ। ଅନନ୍ୟା ୱେଲକମ୍, ପ୍ରିୟଙ୍କା ୱେଲକମ୍, ଆଣ୍ଡ ଆର୍ ନ୍ୟୁ ୱେଭ୍ ସିନେମା ଆକ୍ଟର ପାର୍ଥ ବି ଥିଲେ, ୱେଲକମ୍ ୱେଲକମ୍ ୱେଲକମ୍। ତ ବେଶୀ ସମୟ ନେବିନି, ତାପରେ